ତ ପିଲାମାନେ, ଆମର 1 ନମ୍ବରରେ ଯେଉଁ ଦେଇଛି, ଯେକୌଣସି ଗୋଟିଏ ଭଲ ଲାଗୁଥିବା ନାଟକ, ଚଳଚ୍ଚିତ୍ର ଦେଖି, ଗଳ୍ପ, ନାଟକ, ଏକାଙ୍କିକା ପଢ଼ି ଶୁଣି ସେଥିରୁ ଭଲ ଲାଗୁଥିବା ଚରିତ୍ରଟି ବିଷୟରେ 20ଟି ବାକ୍ୟ ଲେଖିବେ। ତ ମୁଁ ସେଇଟା ଗୋଟେ ତୁମକୁ ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି। ତୁମେମାନେ ଏହିଭଳି ଆଉ ଗୋଟେ ଗପ ବି ପଢ଼ିକିରି ସେଥିରୁ ତା'ର ଭଲ ଲାଗୁଥିବା ଚରିତ୍ର ବିଷୟରେ ତୁମେ 20 ଧାଡ଼ି ଲେଖିପାରିବ। ଠିକ୍ ଅଛି? ତ ମୁଁ କେମିତି ଲେଖୁଛି ଦେଖ। ଏଇଭଳି ତୁମେ ଲେଖିବା ପାଇଁକା ଚେଷ୍ଟା କରିବ। ତ ପିଲାମାନେ, ମୁଁ ଆମେ ଧରଣୀ ବୁକୁର ଶିଶୁ ଏକାଙ୍କିକାଟି ପଢ଼ି ସେଥିରେ ମୋତେ ରୂପାର ଚରିତ୍ରଟି ଭଲ ଲାଗିଥିଲା। ତେଣୁ ମୁଁ ରୂପା ବିଷୟରେ କିଛି ଲେଖିଛି, 20ଟି ବାକ୍ୟ ଲେଖିଛି। ତ ତୁମେମାନେ ଯେକୌଣସି ଗୋଟିଏ ଏକାଙ୍କିକା ବା ଗଳ୍ପ ପଢ଼ିବ ଆଉ ତା ଭିତରୁ ଯେଉଁ ଚରିତ୍ରଟି ତୁମକୁ ଭଲ ଲାଗିଲା, ତା ବିଷୟରେ ଲେଖିବ। ତ ମୁଁ ଏଠି ଲେଖିଦେଉଛି, ଦେଖ। ସେ ଅଦ୍ଭୁତ ଚରିତ୍ରର ପିଲାକୁ ବାସ୍ତବ ଦୁନିଆ ବିଷୟରେ ବୁଝାଇଲା। ଆଉ 2 ନମ୍ବରରେ ରହିଲା, ଅଦ୍ଭୁତ ଚରିତ୍ରର ପିଲା ତା ନାଁକୁ ଚାଫୱାନ ବୋଲି କହିବାରୁ ରୂପା ତା ପିତାମାତାଙ୍କ ନାଁ ପଚାରି ତାର ପ୍ରକୃତ ବାପା ମାଆଙ୍କ ପରିଚୟ ପଚାରିଥିଲା। ତାପରେ 3 ନମ୍ବରରେ ରହିଲା, ସାହିତ୍ୟ ବିନା ବିଜ୍ଞାନ, ସ୍ୱପ୍ନ ବିନା ବାସ୍ତବତା ସମ୍ଭବ ନୁହେଁ ବୋଲି ଚାପୱାନକୁ ବୁଝାଇଥିଲା। ଅସମ୍ଭବକୁ ସମ୍ଭବ କରିବାକୁ କହୁଥିବା ପିଲାକୁ ରୂପା ମାନିନଥିଲା। ତା ଦୃଷ୍ଟିକୋଣରେ ଅସମ୍ଭବକୁ ସମ୍ଭବ କରିବା ଅର୍ଥ ବିପଦକୁ ଆମନ୍ତ୍ରଣ କରିବା। 2200 ମସିହାରେ ଘଟିବାକୁ ଯାଉଥିବା ଗୁଣପିଣ୍ଡକୁ ବଦଳାଇ ସବୁ ମଣିଷକୁ ସମାନ କରିବା କଥାରେ ରୂପା ଏକମତ ନଥିଲା। ବିଜ୍ଞାନ ଯେତେ ଅଗ୍ରଗତି କଲେ ମଧ୍ୟ ଯନ୍ତ୍ରମାନବରେ ପରିଣତ ହୋଇଥିବା ମଣିଷ ଭିତରେ ସ୍ନେହ, ଶ୍ରଦ୍ଧା, ହସକାନ୍ଦର ଅଭାବ ଦେଖାଯିବ। 8 ନମ୍ବରରେ ରହିଲା, ସ୍ନେହ, ଶ୍ରଦ୍ଧା, ହସକାନ୍ଦ, ସୁଖ ଦୁଃଖ ବିହୀନ ମଣିଷ ଯେତେ ଅଗ୍ରଗତି କଲେ ମଧ୍ୟ ଯନ୍ତ୍ର ମଣିଷ ସହ ସମାନ। 9 ନମ୍ବରରେ, ବାପା, ମା, ଭାଇ, ଭଉଣୀ, ସାଙ୍ଗସାଥି ବିହୀନ ମଣିଷ ମଣିଷ ପଦବାଚ୍ୟ ନୁହେଁ। ନେକ୍ସଟ 10 ନମ୍ବରରେ ରହିଲା, ମଣିଷ ସ୍ୱପ୍ନ ଭିତରେ ବାସ୍ତବତାକୁ ଖୋଜି ଆନନ୍ଦ ପାଉଛି। ହଜାର ହଜାର ବର୍ଷ ତଳେ ଏ ପୃଥିବୀରେ ସ୍ନେହ, ଭକ୍ତି, ହସ, କାନ୍ଦ ଥିଲା, ଆଜି ବି ଅଛି। 12 ନମ୍ବର କହିଛି, ଗୁଣ ପିଣ୍ଡ ବଦଳାଇ ବିଜ୍ଞାନରେ ଯେତେ ଅଗ୍ରଗତି କରିଲେ ମଧ୍ୟ, ମଣିଷ ଯେତେ ବୁଦ୍ଧିମାନ ହେଲେ ମଧ୍ୟ ତା ଭିତରେ ମାନବିକତାର ଗୁଣ ନଥିଲେ ସେ କେବେ ହେଲେ ମାନବ ଶିଶୁ ପଦବାଚ୍ୟ ହୋଇପାରିବ ନାହିଁ। 13 ନମ୍ବର କହିଛି, ସେ ଚାପୁଆନକୁ ପରାମର୍ଶ ଦେଇଛି ତାର ସୃଷ୍ଟିକର୍ତ୍ତାଙ୍କୁ କହିବାକୁ ତା ହୃଦୟରେ ମାନବ ଶିଶୁ ଭଳି ସ୍ନେହ, ଭକ୍ତି, ସୁଖ ଦୁଃଖ, ସତ୍ୟ, ଶାନ୍ତି, ଦୟା, କ୍ଷମା ପରି ମାନବୀୟ ଗୁଣ ଭରିଦେବାକୁ। 14 ନମ୍ବର, ଚାପୁଆନର ଉତ୍ତର ଥିଲା, ସେ ବୁଦ୍ଧିମତ୍ତାରେ ବିଶ୍ୱାସ କରେ, ସ୍ନେହ, ପ୍ରେମ, କରୁଣା ତାର ଆବଶ୍ୟକ ନାହିଁ, ଯାହାକି ରୂପା ମାନିବାକୁ ନାରାଜ। ସେ ଚାପୁଆନକୁ ପରାମର୍ଶ ଦେଇଛି ବଡ଼ମାନଙ୍କୁ ଭକ୍ତି କରିବାକୁ, ସେମାନଙ୍କର ଆଦେଶ ମାନିବାକୁ। ରୂପାର ଧାରଣା, ଅଦ୍ଭୁତ ଶିଶୁ ସେମାନଙ୍କୁ ଦୁଃଖ ଦୁନିଆରୁ ସୁଖ ଦୁନିଆକୁ ନେବାକୁ ଆସିନଥିଲା, ସେ ସେମାନଙ୍କୁ ଏକ ଅବାସ୍ତବ ଦୁନିଆକୁ ନେବା ପାଇଁ ଆସିଥିଲା। 18 ନମ୍ବରରେ ରହିଲା, ସାହିତ୍ୟକୁ ଛାଡ଼ି ବିଜ୍ଞାନ କେବେ ସମ୍ଭବ ନୁହେଁ। ପିଲାମାନେ କଠିନ ପରିଶ୍ରମ କରି ସେମାନଙ୍କ ସ୍ୱପ୍ନ ସାକାର କରିବା ଉଚିତ। ବାପା, ମା, ଭାଇ, ଭଉଣୀ, ଗୁରୁଜନଙ୍କ ମେଳରେ ରହି ସ୍ନେହ, ପ୍ରେମ, ଭଲ ପାଇବାକୁ ଆଦରି ନେଇ ଜୀବନ ଗଢ଼ିବା ଉଚିତ। ତ ମୋତେ ଏଇ ରୂପାର କ୍ୟାରେକ୍ଟରର ଏଇସବୁ କଥା ଗୁଡ଼ିକ ଭଲ ଲାଗିଥିଲା, ତେଣୁ ମୁଁ ତାକୁ 20ଟି ଧାଡ଼ିରେ ଲେଖିଦେଇଛି। ତୁମେମାନେ ଏହିପରି ଗୋଟିଏ ନାଟକକୁ ପଢ଼ନ୍ତୁ। ପଢ଼ିକି ତା'ର ଯେଉଁ ଚରିତ୍ରର ନା ଯେଉଁ ଚରିତ୍ରଟି ଭଲ ଲାଗୁଛି, ତା ବିଷୟରେ 20ଟି ବାକ୍ୟ ଲେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଆଉ ସେୟାର ମଧ୍ୟ କରିନିଅନ୍ତୁ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରିନିଅ ଆଉ ମୋତେ କମେଣ୍ଟ ସେକ୍ସନରେ ଲେଖିକିରି ଜଣାଇବ କେଉଁ ଭିଡ଼ିଓ ତୁମର ଦରକାର ଅଛି। ତ ଆଜି ଏଇଠି ରହିବା, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Till then, bye, take care and keep learning.